କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ ସେଲ୍। ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ବିଜେପି ନେତା ବିଜେଡି ନେତା ଏବଂ କଂଗ୍ରେସ ନେତାଙ୍କର ରହିଥିଲା ପ୍ରତିକ୍ରିୟା। କ'ଣ ରହିଛି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ପ୍ରଶାନ୍ତ ସ୍ୱୟଂ ସହିତ ଯୋଡ଼ି ହେଉଛନ୍ତି ଏବଂ ପ୍ରଶାନ୍ତ ସିଧାସଳଖ ଆପଣଙ୍କ ପାଖକୁ ଯିବୁ। ଇଏ ତିନି ତିନିଟି ଦଳରେ କିଭଳି ଗୋଟେ ଆକ୍ସନ୍ ନିଆଗଲା ପରେ ଯେଉଁ ରିଆକ୍ସନ୍ ଆସୁଛି ହୁଏତ ଶୁଣିବାକୁ ଖୁବ୍ ଭଲ ଲାଗୁଥାଇ ପାରେ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକାର ସବୁ ଦଳର ଲୋକଙ୍କର ଯେଉଁ ପ୍ରକାର ଥିଲା କାର୍ଯ୍ୟକଳାପ, କେଉଁଠି ନା କେଉଁଠି ଇଏ ବାର୍ତ୍ତା ଯାଉନଥିଲା କି ସର୍ବସାଧାରଣରେ ହୁଏତ ନେତାମାନେ ଆମ ନେତାମାନେ ସାଧାରଣ ଲୋକଙ୍କଠୁ ଟିକେ ଉପରେ ଏବଂ ଆଇନ ବୋଧୁଏ ସେମାନଙ୍କର ଉପରେ ନୁହେଁ। ଦେଖନ୍ତୁ ଆପଣ ଇତିଶ୍ରୀ, ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ କୋଭିଡ୍ ନିୟମକୁ ଭାଙ୍ଗିବା, ଆପଣ ଯଦି ସ୍କ୍ରିନ୍ରେ ଦେଖିବେ ତିନି ଦଳର ନେତା ଏଥିରେ ସମ୍ପୃକ୍ତ ବା ସେମାନଙ୍କ ନାଁରେ ଅଭିଯୋଗ ରହିଛି। କଂଗ୍ରେସର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ତାଙ୍କ କଥା କୁହନ୍ତୁ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ତା ସହିତ ଆପଣଙ୍କର ବିଜେପିର ଯିଏ ସାଂସଦ ଅଛନ୍ତି ଭୁବନେଶ୍ୱର ସାଂସଦ ତାଙ୍କ ନାଁରେ, ଏବଂ ବିଜେଡ଼ିର ଉମାକାନ୍ତ ସାମନ୍ତରାୟ ଯିଏ ବିଧାୟକ ରହିଛନ୍ତି ସତ୍ୟବାଦୀରୁ। ତିନିଟା ଫେଜ୍ କଥା ଯଦି ଦେଖିବା, ତିନି ଦଳର ନେତାଙ୍କ ନାଁରେ କୋଭିଡ୍ କଟକଣାକୁ ଭାଙ୍ଗିବାର ଅଭିଯୋଗ ରହିଛି, ଏବଂ ତିନି ଦଳର ଆପଣ ରିଆକ୍ସନ୍ ଶୁଣୁଥିଲେ, ତିନି ଦଳର ନେତା ବି କହୁଛନ୍ତି କୋଭିଡ୍ କଟକଣା କେହି ଭାଙ୍ଗିବା ଉଚିତ ନୁହେଁ, ଗାଇଡ଼ଲାଇନ୍ ମାନିକି ସମସ୍ତେ ଚଳିବା ଦରକାର। ଏହି କଥା ଭିତରେ ଆପଣ ଯଦି ଉମାକାନ୍ତ ସାମନ୍ତରାୟଙ୍କ କଥା ଦେଖିବେ, ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, କ୍ଷମା ମାଗିସାରିଛନ୍ତି, ଭାବବିହ୍ୱଳ ହୋଇକି ସେ ଯାଇଥିଲେ, ଯାହା ଭୁଲ କରିଛନ୍ତି ସେଥିପାଇଁ ସେ ଅନୁତପ୍ତ ଏବଂ କ୍ଷମା ମାଗିଛନ୍ତି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସେ ତାକୁ ଗ୍ରହଣ କରିବେ, ଏକଥା ସେ କହିସାରିଛନ୍ତି। କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଆସିଥିଲା, ଆପଣ ଶୁଣୁଥିଲେ ଯିଏ ରହିଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏବେ କଥା ଆସୁଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା। ଆପଣ ଜାଣନ୍ତି ଅପରାଜିତା ଷଡ଼ଙ୍ଗୀ ଜଣେ ସାଂସଦ ହେବା ପୂର୍ବରୁ ରହିଥିଲେ ଜଣେ IAS ଅଧିକାରୀ ରହିଥିଲେ, ଯଥେଷ୍ଟ ତାଙ୍କର ଜ୍ଞାନ ରହିଛି କୋଭିଡ୍ କଟକଣାକୁ ନେଇକି, ଏବଂ ସେ କେତେବେଳେ କୋଭିଡ୍ କଟକଣା ଭାଙ୍ଗିଛନ୍ତି ଆପଣ ଯଦି ଦେଖିବେ, ଗତକାଲି ବା ଯେଉଁଦିନ ସେ ତାଙ୍କର ଜନ୍ମଦିନ ପାଳିଛନ୍ତି ତାର କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଅଭିଯାନ କରିଛନ୍ତି, ଆସନ୍ତୁ କୋଭିଡ୍ ଗାଇଡ଼ଲାଇନ୍କୁ ସମସ୍ତେ ମାନିବା। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଗୋଟିଏ ଜାତୀୟ ଦଳର ଜାତୀୟ ମୁଖପାତ୍ର, ମୁଖପାତ୍ର ହିସାବରେ ସେ ଯେଉଁ କୋଭିଡ୍ କଟକଣା ଭାଙ୍ଗିଛନ୍ତି ତାକୁ ନେଇକି ଆପଣ ଶୁଣୁଥିଲେ ଦଳର ଯାହା ରିଆକ୍ସନ୍ ରହିଥିଲା। ବିଜେପି କହିବା କଥା ଯେ ସମସ୍ତେ ଆକୁ ମାନିବା ଦରକାର, ଏବଂ ଏକଥା ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ପୂର୍ବରୁ କହୁଥିଲେ, ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଯାହା କଟକଣା ପ୍ରଶ୍ନ ହେଉଛନ୍ତି ସାଂସଦ ମାନନୀୟ ସାଂସଦ ଥରେ ନୁହେଁ ଦୁଇଥର ନୁହେଁ, ଆଗରୁ ଦୁଇଥରରୁ ଉର୍ଦ୍ଧ୍ୱ ଥର ସେ ଜୋରିମାନା ମଧ୍ୟ ଦେଇସାରିଛନ୍ତି, କିନ୍ତୁ ସିଏ ଏକୁ ନେଇକି ନିଜେ କହିବା କଥା ନା ନିଜ ଆକ୍ସନ୍ ସିଏ ଜାଣିପାରୁନାହାନ୍ତି। ତଥାପି ଦେଖନ୍ତୁ ସାଂସଦ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ତିନିଥର ଥରେ ଜାଣିଛନ୍ତି, ହଂସପାଳ ଓଭରବ୍ରିଜ୍ ଯେତେବେଳେ ଫ୍ଲାଏଓଭର ବ୍ରିଜ୍ ପୂଜା କରାଯିବା କଥା ସେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଏବଂ ସେ ଫାଇନ୍ ମଧ୍ୟ ଦେଇଛନ୍ତି। ତାପରେ ଆପଣ ଦେଖିବେ ଯେ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଥିଲା ଝାରପଡ଼ାରେ, ସେଠି ମଧ୍ୟ କୋଭିଡ୍ କଟକଣାକୁ ଉଲ୍ଲଂଘନ କରିବା ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସେ ଫାଇନ୍ ଦେଇଛନ୍ତି, ଏବଂ ପୋଲିସକୁ ଫାଇନ୍ ଦେଇସାରିଲା ପରେ ଏଇ ଯେଉଁ ଗତକାଲି ଜନ୍ମଦିନରେ ନାଚ କରିବା, ଯେଉଁ ସେଠି ମିଳିତ ହୋଇକି ଏକାଠି ହୋଇକି ନାଚିବା ଏବଂ ତା ଭିତରେ କେକ୍ ଖୁଆଖୋଇ ହେବା, ସୋସିଆଲ ଡିଷ୍ଟାନ୍ସିଂ ନ ରହିବା, ଏ କ୍ଷେତ୍ରରେ ହେଉଛି ଏଇଟା ତୃତୀୟ ଘଟଣା। ଏବଂ ଏ ଘଟଣା ପାଇଁ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ବିଏମ୍ସି ମଧ୍ୟ ତାଙ୍କ ଯେଉଁ କାର୍ଯ୍ୟାଳୟ ରହିଥିଲା କାର୍ଯ୍ୟାଳୟକୁ ସିଲ୍ କରିସାରିଛି, ତାଙ୍କ ନାଁରେ କୋଭିଡ୍ ଯୋଦ୍ଧାମାନେ ଅଭିଯୋଗ କରିସାରିଲେଣି। ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ବିଧାୟକ ଜଣେ ଉମାକାନ୍ତ ସାମନ୍ତରାୟ ତାଙ୍କର ମଧ୍ୟ ସମାନ ଦୋଷ ରହିଥିଲା, ଅଭିଯୋଗ ରହିଥିଲା, ତାଙ୍କ ନାଁରେ ପୋଲିସ କେସ୍ କରିଛି, ବର୍ତ୍ତମାନ ଯାହା ସୂଚନା ରହିଛି ତାଙ୍କ ନାଁରେ ମଧ୍ୟ ନୋଟିସ୍ ଇସ୍ୟୁ ହେଲାଣି, ସେ ତାଙ୍କର ଜବାବ ରଖିବେ। ସାଂସଦ ତିନିଟା ବେଳେ ପ୍ରେସ୍ମିଟ୍ ଡାକିଛନ୍ତି, ଏଠି କଥା ହେଉଛି ଯେ ସାଂସଦ ତାଙ୍କର ତ୍ରୁଟିକୁ ଗ୍ରହଣ କରୁଛନ୍ତି କି ନାହିଁ, ପୂର୍ବରୁ ଦୁଇଥର ସେ ଭୁଲ କରିସାରିଥିଲେ, ଏଇଟା ତୃତୀୟବାର ଭୁଲ କରିଛନ୍ତି, ଭୁଲ ବାରମ୍ବାର ହେବା ଆବଶ୍ୟକ କ'ଣ? କାରଣ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏହାକୁ ଜନସାଧାରଣ ସମସ୍ତେ ଜାଣିଛନ୍ତି, ଏବଂ ନେତା କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସେମାନେ ଅଧିକ ଲୋକଙ୍କୁ ସଚେତନ କରିବା ଦରକାର। ଯଦି ସେମାନେ ନିଜେ ସବୁ ଭୁଲିଯିବେ ଏବଂ ଭୁଲ କରିବା ପରେ କ୍ଷମା ତ ସମସ୍ତେ ମାଗିପାରିବେ, କିନ୍ତୁ ଯେଉଁ ଭୁଲଟା କରିଥିବେ ତାକୁ କିଭଳି ସୁଧାରାଯିବ, ୟାକୁ ନେଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭୁଲ କାହିଁକି ବାରମ୍ବାର କରାଯାଉଛି। ବିଧାୟକ ମଧ୍ୟ ଭୁଲ କରିଛନ୍ତି, ନିଜର ଅନୁତାପ କରିଛନ୍ତି, କ୍ଷମା ମାଗିସାରିଛନ୍ତି, ଏବଂ ଏଠି ସାଂସଦଙ୍କ କଥା ଆସୁଛି, ସାଂସଦ ଯେହେତୁ ବାରମ୍ବାର ଭୁଲ କରୁଛନ୍ତି ଏବଂ ତୃତୀୟ ଥର ଭୁଲ କରିଛନ୍ତି ତାକୁ ନେଇକି ଅଧିକ ଚର୍ଚ୍ଚା, ଏବଂ କୋଭିଡ୍ ଯୋଦ୍ଧାମାନେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଏଠି କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା କହିବ ଯେ ସାଂସଦ ଯେଉଁ ପ୍ରେସ୍ମିଟ୍ ଡାକୁଛନ୍ତି, ଯଦି ବିଧାୟକ ଏଠି କ୍ଷମା ପ୍ରାର୍ଥନା କରୁଛନ୍ତି, ନିଜର ଦୋଷ ସ୍ୱୀକାର କରୁଛନ୍ତି, ସାଂସଦ ତାଙ୍କର ଦୋଷ ସ୍ୱୀକାର କରୁଛନ୍ତି କି ନାହିଁ, ସରକାର ବା କୋଭିଡ୍ କଟକଣା ଭାଙ୍ଗିଲେ ଯେଉଁ ନିୟମ ରହିଛି, ଯେଉଁ ଆଇନ କାନୁନ୍ ଅଛି, ତାକୁ ସେ କେତେ ଦୂର
ग्रहण करुछंती पूर्वर से फाइन दे सारा पर बारंबार कहीं ये भांगुचंती जो कथ को लेकिन आप गृहराष्ट्र मंत्री जी आम अच्छा राज्यर दिव्यशंकर मिश्र सी केन्द्र को लेखि सारी जेहेतु बारंबार ना कोविड कटक भांग अभोग आसूरी केन्द्र दृष्टि आकर्षण करण आप जानते से जन दायित्व संपन्न सांसद भाव में अनेक समय अनेक कथ गणमाध्यम कहते लोक आदर्श भाविकी से जहाँ करते अनुकरण करते बड़ी प्रशांत कहते ये गोटे बड़ बार्ता जी कथा साधारण जोटा को लेकिन समालोचना खुब करते आईन रुर्धर नुहंती।